ନମସ୍କାର, ଓଡ଼ିଆ ହେଲ୍ଥ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବର୍ଷା ଋତୁରେ ରହିବାକୁ ଚାହୁଁଛନ୍ତି କି ଫିଟ୍? ତେବେ ଆପଣାନ୍ତୁ ଏହିସବୁ ଉପାୟ। ବର୍ତ୍ତମାନ ବର୍ଷା ଋତୁ ଆସିଯାଇଛି। ଗରମରୁ ମିଳିବ ଆଶ୍ୱସ୍ତି। ବଦଳୁଥିବା ମନସୁନ୍ ଖୁସି କରାଇଦେବ। ହେଲେ ସିଜିନରେ ସଂକ୍ରମଣର ଆଶଙ୍କା ମଧ୍ୟ ବୃଦ୍ଧି ପାଇଥାଏ। ଏଭଳି ପରିସ୍ଥିତିରେ ପାଣିପାଗକୁ ଉପଭୋଗ କରିବା ସହିତ ତୁମର ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନେବା ଜରୁରୀ। ଆମେ ଆପଣଙ୍କୁ କିଛି ଟିପ୍ସ କହିବାକୁ ଯାଉଛୁ, ଯାହାକୁ ଆପଣ ମନସୁନରେ ଫଲୋ କରିପାରିବେ। ତେବେ ବର୍ଷା ଋତୁରେ ଫିଟ୍ ରହିବାକୁ ହେଲେ କ'ଣ ସବୁ ରହିଛି ଟିପ୍ସ, ସେସବୁ ବିଷୟରେ ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରତ୍ୟେକ ଦିନ ସ୍ୱାସ୍ଥ୍ୟଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ହେଲ୍ଥ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନରେ ମଧ୍ୟ କ୍ଲିକ୍ କରନ୍ତୁ, ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତା ସହିତ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ବର୍ଷା ଋତୁରେ ଫିଟ୍ ରହିବାକୁ ହେଲେ କ'ଣ ସବୁ ଟିପ୍ସ ରହିଛି, ସେ ବିଷୟରେ ଫଟାଫଟ ଜାଣିନେବା। ବର୍ଷାରେ ଅସୁସ୍ଥ ହେବାର ଆଶଙ୍କା ବହୁତ ଅଧିକ ଥାଏ। ବର୍ତ୍ତମାନ ଭାଇରାଲ ସଂକ୍ରମଣ ସହଜରେ ବ୍ୟାପିଥାଏ। ଏପରି ପରିସ୍ଥିତିରେ ତୁମର ରୋଗ ପ୍ରତିରୋଧକ ଶକ୍ତି ଉପରେ ଧ୍ୟାନ ଦେବା ଉଚିତ। ଏଥିପାଇଁ ତୁମେ ତୁମର ଖାଦ୍ୟରେ ମୌସୁମୀ ଫଳ ଏବଂ ପନିପରିବା ଖାଇବା ଉଚିତ। ବର୍ଷା ଋତୁରେ ଆପଣ ଜାମୁ, ଡାଳିମ୍ବ, ଆପେଲ ଏବଂ ଫଳ ଖାଇବା ଉଚିତ। ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ଏବଂ ଶରୀରକୁ ରୋଗ ସହ ଲଢ଼ିବାକୁ କ୍ଷମତା ଦେଇଥାଏ। ଯଦି ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କର ଭଲ ପାଇବା ଅଛି, ତେବେ ବର୍ଷା ଋତୁରେ ଆପଣ ଷ୍ଟ୍ରିଟ୍ ଖାଦ୍ୟ ଖାଇବା ଠାରୁ ଦୂରେଇ ରହିବା ଉଚିତ। କାରଣ ରାସ୍ତାଘାଟ ଖାଦ୍ୟ ଅପରିଷ୍କାର ଅଟେ। ଏହାକୁ ଖୋଲା ସ୍ଥାନରେ ରଖାଯାଇଥାଏ। ଏପରି ପରିସ୍ଥିତିରେ ସଂକ୍ରମଣର ଆଶଙ୍କା ବହୁତ ଅଧିକ ରହିଥାଏ। ଏହାକୁ ଖାଇବା ଦ୍ୱାରା ହଜମ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ଆପଣ ଡାଇରିଆ, ଟାଇଫଏଡ଼୍ ଏବଂ କଲରାର ଶିକାର ହୋଇପାରନ୍ତି। ସାଲାଡ଼ ଖାଇବା ଶରୀର ପାଇଁ ଲାଭଦାୟକ ଅଟେ, କିନ୍ତୁ ବର୍ଷା ଋତୁରେ ସାଲାଡ଼ ଖାଇବା ଠାରୁ ଦୂରେଇ ରହିବା ଉଚିତ। କାରଣ ଏଥିରେ କଞ୍ଚା ପନିପରିବା ବ୍ୟବହୃତ ହୁଏ। କଞ୍ଚା ପନିପରିବା ଖାଇବା ଦ୍ୱାରା ଆପଣଙ୍କୁ ସଂକ୍ରମଣ ହେବାର ଆଶଙ୍କା ରହିପାରେ। ଯଦି ଆପଣ କଞ୍ଚା ପନିପରିବା ଖାଆନ୍ତି, ତେବେ ବ୍ୟାକ୍ଟେରିଆ ଏବଂ ଫଙ୍ଗସ୍ ଆପଣଙ୍କ ସହିତ ସିଧାସଳଖ ଯୋଗାଯୋଗ କରିପାରନ୍ତି। ଏଗୁଡ଼ିକ ଆପଣଙ୍କ ହଜମ ପ୍ରକ୍ରିୟାକୁ କ୍ଷତି ପହଞ୍ଚାଇପାରେ। ବର୍ଷା ଋତୁରେ ଖାଇବା ପୂର୍ବରୁ ହାତ ସବୁବେଳେ ଧୋଇବା ଉଚିତ। ଏହି ସିଜିନରେ ଜୀବାଣୁ ସୃଷ୍ଟି ହୁଅନ୍ତି। ଏପରି ପରିସ୍ଥିତିରେ ଆପଣ ଯେଉଁଠାରେ ବି ଛୁଇଁବେ, ସେହି ଜୀବାଣୁ ଆପଣଙ୍କ ହାତରେ ଲାଗିଥାଏ। ଏପରି ପରିସ୍ଥିତିରେ ଯଦି ଆପଣ ବିନା ହାତ ଧୋଇ ଖାଦ୍ୟ ଖାଆନ୍ତି, ତେବେ ସେହି ଜୀବାଣୁ ଆପଣଙ୍କ ପେଟ ଭିତରକୁ ଯିବ। ଏହା ଆପଣଙ୍କୁ ସଂକ୍ରମଣର କାରଣ ହୋଇପାରେ। ବର୍ଷା ଋତୁରେ ସିଝା ପାଣି ପିଅନ୍ତୁ। ଏହା ସମସ୍ତ ପ୍ରକାରର ଜୀବାଣୁକୁ ମାରିଦିଏ। ଏହାଦ୍ୱାରା ଜଳ ଶୁଦ୍ଧ ହୁଏ ଏବଂ ତୁମର ଅସୁସ୍ଥ ହେବାର ସମ୍ଭାବନା ବହୁତ କମ୍ ହୋଇଥାଏ। ଯଦି ସମ୍ଭବ, ଲେମ୍ବୁକୁ ଉଷୁମ ପାଣିରେ ଚିପି ସକାଳେ ପିଅନ୍ତୁ। ଏହା ଆପଣଙ୍କ ଶରୀରକୁ ମଧ୍ୟ ଡିଟକ୍ସ କରିବା ସହିତ ଫିଟ୍ ମଧ୍ୟ ରଖିବ। ସୋ ଫ୍ରେଣ୍ଡସ୍, ବର୍ଷା ଋତୁରେ ଫିଟ୍ ରହିବାକୁ ହେଲେ ଏସବୁ ଟିପ୍ସକୁ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। ଆଜି ପାଇଁ ଏତିକି। ନମସ୍କାର।